ଯେଉଁଦିନ ଖଲିକୋଟ ଗଡ଼ର ସେହି ଗରିବ ଶଗଡ଼ିଆଟି ଆଖି ବୁଜିଲା ସେହିଦିନ ଜଣେ ମଣିଷ ନୁହେଁ ବରଂ ଖଲିକୋଟର ଏକ ଜୀବନ୍ତ ଇତିହାସ ଚିରଦିନ ପାଇଁ ଶୋଇପଡ଼ିଲା। ଲୋକେ କହିଲେ ଆହା ବିଚରା ମାଗୁଣି ଚାଲିଗଲା। କିଏ ସେ ମାଗୁଣି? କାହିଁକି ଜଣେ ସାମାନ୍ୟ ଶଗଡ଼ିଆର ମୃତ୍ୟୁରେ ସାରା ଅଞ୍ଚଳ ସ୍ତବ୍ଧ ହୋଇଥିଲା? ଆସନ୍ତୁ ଜାଣିବା ଏହି ଛୋଟିଆ କାହାଣୀଟି। ନମସ୍କାର ଓଡ଼ିଶା। ମାଗୁଣି ସେ କୌଣସି ନେତା ନଥିଲା, ସେ ରାଜା ବି ନଥିଲା, ସେ ଥିଲା ଜଣେ ଶଗଡ଼ିଆ। ଦୁଇଟି ବଳଦ କାଳିଆ ଆଉ କସରା ଥିଲେ ତାର ସଂସାର। ଖରା ହଉ ବା ବର୍ଷା ମାଗୁଣିର ଶଗଡ଼ ଥିଲା ଲୋକଙ୍କ ପାଇଁ ଏକମାତ୍ର ଭରସା। ତାର ଶଗଡ଼ରେ କେତେ ନୂଆ ବୋହୂ ଶାଶୁ ଘରକୁ ଯାଇଥିଲେ ତ କେତେ କଏଦୀ ଜେଲର ହାଜତ ଭିତରକୁ ଯାଇଥିଲେ। ମାଗୁଣିର ଶଗଡ଼ କେବଳ ଗୋଟେ ଯାନ ନଥିଲା, ସେଥିରେ ବୁହା ହେଉଥିଲା ଶହ ଶହ ମଣିଷଙ୍କ ହସ ଲୁହ ଆଉ ଭାଗ୍ୟର କାହାଣୀ। ସୂର୍ଯ୍ୟଙ୍କ ଉଦୟ ପୂର୍ବରୁ ମାଗୁଣିର ଶଗଡ଼ର ଚକ ଶବ୍ଦ ଶୁଣି ଗାଁର ଲୋକ ନିଦରୁ ଉଠି ଯାଉଥିଲେ। ରାଜାଙ୍କ ଗୁମାସ୍ତାଙ୍କ ଠାରୁ ଆରମ୍ଭ କରି ସାଧାରଣ ରଇତ ପର୍ଯ୍ୟନ୍ତ ସମସ୍ତେ ଦିନେ ନା ଦିନେ ମାଗୁଣିର ସେହି ଶୁଖିଲା ପାଳ ଗଦି ଉପରେ ବସି ନିଜର ଯାତ୍ରା ମଧ୍ୟ କରୁଥିଲେ। ସମୟ ବଦଳିଲା, ପ୍ରଗତିର ରୂପ ନେଇ ଗାଁର ରାସ୍ତାରେ ଗଡ଼ିଲା ମଟର ବସ୍। ମାଗୁଣି ପ୍ରଥମେ ହସିଥିଲା, ଭାବିଥିଲା ତାର ଏ କାଳିଆ କସରଙ୍କୁ ଏହି କଳ ମେସିନ୍ କେବେ ବି ହରାଇ ପାରିବ ନାହିଁ। କିନ୍ତୁ ସଭ୍ୟତା ଆଉ ଆଧୁନିକତାର ଚକା ତଳେ ମାଗୁଣିର ଶଗଡ଼ ପେଶି ହେଇଗଲା। ଲୋକେ ମଟର ବସ୍କୁ ଆପଣେଇ ନେଲେ। ଷ୍ଟେସନରେ ମାଗୁଣି ଶଗଡ଼ ନେଇ ଅପେକ୍ଷା କରେ, କିନ୍ତୁ ଯାତ୍ରୀମାନେ ତାକୁ ଅଣଦେଖା କରି ମଟର ଗାଡ଼ିରେ ଚଢ଼ି ଯାଆନ୍ତି। ଷ୍ଟେସନରେ ମାଗୁଣିର ଶଗଡ଼ ଖାଲି ପଡ଼ିଲା, ତାର କାଳିଆ କସରା ଭୋକରେ ଆଉଟୁ ପାଉଟୁ ହେଲେ, ଆଉ କୁହାଯାଏ ଯାନ୍ତ୍ରିକ ଯୋଗର ଏହି ପ୍ରତିଯୋଗିତାରେ ମାଗୁଣି ହାରିଗଲା। ପରେ ଅଭାବ ଆଉ ଅପମାନରେ ଜଳି ଜଳି ଦିନେ ମାଗୁଣି ନିଜର ସେହି ଭଙ୍ଗା କୁଡ଼ିଆ ଭିତରେ ଅତି ଅସହାୟ ଭାବେ ଶେଷ ନିଶ୍ୱାସ ତ୍ୟାଗ କରିଥିଲା। ପାଖରେ ପଡ଼ି ରହିଥିଲା ତାର ସେ ପୁରୁଣା ପାଞ୍ଚଣ ବାଡ଼ି, ସେହି ବାଡ଼ି ଯାହା କେବେ ବଳଦକୁ ପିଟିବା ପାଇଁ ନୁହେଁ ବରଂ ଜୀବନର ପଥ ପ୍ରଦର୍ଶକ ସାଜିଥିଲା। ଆଜି ମାଗୁଣି ନାହିଁ, ତା ଶଗଡ଼ ବି ନାହିଁ, କିନ୍ତୁ ଆଧୁନିକତା ନାଁରେ ଜଣେ ମଣିଷର ଜୀବିକା କିଭଳି ଛଡ଼େଇ ନିଆଯାଇଥିଲା ତାର ମୁକସାକ୍ଷୀ ହେଇ ରହିଗଲା ମାଗୁଣିର ଶଗଡ଼। ମାଗୁଣିର ମୃତ୍ୟୁ ଖବର ପ୍ରସାରିତ ହେବା ପରେ ସାରା ଖଲିକୋଟରେ ଶୋକର ଛାୟା ଖେଳି ଯାଇଥିଲା। ଆଜି ମାଗୁଣି ଚାଲିଗଲା ସତ, କିନ୍ତୁ ସେ ପଛରେ ଛାଡ଼ି ଦେଇ ଯାଇଥିଲା ଅନେକ ପ୍ରଶ୍ନ। କ'ଣ ଏ ପ୍ରଗତିର ଏହି ଦୌଡ଼ରେ ଆମେ କୋଉଠି ମାନବିକତାକୁ ହରାଇ ଦେଇନାହାନ୍ତି? ଆପଣଙ୍କୁ କ'ଣ ଲାଗୁଛି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।